ଯଦି ଆପଣ ଜଣେ ଶିକ୍ଷିତ ମହିଳା, ସାବଧାନ ରୁହନ୍ତୁ। କ'ଣ ପାଇଁ ଆଉ ହାଇକୋର୍ଟ ଏମିତି କିଛି ଜିନିଷ ବା ଏମିତି କିଛି ମ୍ୟାଟରରେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଛନ୍ତି, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପାଇବେ ଲର ପ୍ରତ୍ୟେକ ଇନଫର୍ମେସନ୍ ଓଡ଼ିଆରେ। ତ ଚାଲନ୍ତୁ, ଡେରି ନକରି ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କ'ଣ ଅଛି ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆଉ କେଉଁ ମ୍ୟାଟରରେ ଅଛି, ତ ଚାଲନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏମିତି କିଛି ମ୍ୟାଟର ବା ଗୋଟେ ଡିଭୋର୍ସ ମ୍ୟାଟରରେ ଜଣେ ମହିଳା ହାଇକୋର୍ଟ ଯାଇଛନ୍ତି, ହାଇକୋର୍ଟରେ ଅପିଲ କରିଛନ୍ତି ବା ହାଇକୋର୍ଟରେ କେସ୍ ଫାଇଲ୍ କରିଛନ୍ତି। ତ ଏଇ ଡିଭୋର୍ସ ମ୍ୟାଟରରେ କ'ଣ କରିଛନ୍ତି ସେ ମହିଳା ନା ଗୋଟେ ମେଣ୍ଟେନାନ୍ସ, ସ୍ୱାମୀଙ୍କ ଠାରୁ ମେଣ୍ଟେନାନ୍ସ ନେବା ପାଇଁ କ୍ଲେମ୍ କରିଛନ୍ତି। ତ ଏଇ ମ୍ୟାଟରରେ କ'ଣ ହେଇଛି ନା ଅନରେବଲ୍ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଛନ୍ତି। କ'ଣ ସେ ଲ୍ୟାଣ୍ଡମାର୍କ ଜଜମେଣ୍ଟ? ଲ୍ୟାଣ୍ଡମାର୍କ ଜଜମେଣ୍ଟ ହେଉଛି, ଯଦି ଜଣେ ମହିଳା, ଆଜ୍ଞା ହଁ, ଯଦି ଜଣେ ମହିଳା ଶିକ୍ଷିତ ଆଉ ୱେଲ୍ ଏଜୁକେଟେଡ୍, ଯଦି ସେ ୱେଲ୍ ଏଜୁକେଟେଡ୍ ଥିବା ସତ୍ତ୍ୱେ କୌଣସି ଜବ୍ କରୁନାହାନ୍ତି ବା କୌଣସି ଇନକମ୍ କରୁନାହାନ୍ତି, ଆଉ ଇନକମ୍ ନ କରିକି ସ୍ୱାମୀଙ୍କ ଠାରୁ ମେଣ୍ଟେନାନ୍ସ ନେଉଛନ୍ତି, ତ ଏଇଟା ଠିକ୍ କଥା ନୁହେଁ ବା ଲିଗାଲି ଏଇଟା ମାନେ ଠିକ୍ ନୁହଁ। ଯଦି ଜଣେ ମହିଳା ଏଜୁକେଟେଡ୍ ଅଛନ୍ତି, ତ ତାଙ୍କୁ ନିହାତି ଭାବରେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର ଆଉ ନିଜର ଇନକମ୍ଟା ନିଜେ ଜେନେରେଟ୍ କରିବା ଦରକାର ବା ନିଜେ ଇନକମ୍ କରିବା ଦରକାର। କାରଣ ଆମେ କହୁଛେ ଜେଣ୍ଡର ଇକ୍ୱାଲିଟି କହୁଛେ, କାରଣ ଆମେ ବି ଦେଖୁଛେ ଯେ ପୁରୁଷ ମହିଳା ସମସ୍ତଙ୍କ ସମାନ, ସମସ୍ତଙ୍କ ପାଇଁ ଲ ମଧ୍ୟ ସମାନ। କିନ୍ତୁ ଯଦି ଆମେ ମାନେ ଇନକମ୍ ଗୋଟେ ଆଜ୍ ଏ ଇନକମ୍ ଟାଇପ୍ର ଜେନେରେଟ୍ କରିକି ନିଜେ ଯଦି ସକ୍ଷମ ହେଇପାରିବା, ତାହେଲେ ଆମେ କାହା ଉପରେ ଡିପେଣ୍ଡ ମଧ୍ୟ ହେଇପାରିବା ବା ଡିପେଣ୍ଡ ମଧ୍ୟ ହେବା ନାହିଁ। ତ ନିଜେ ଯଦି ଆପଣ ୱେଲ୍ ଏଜୁକେଟେଡ୍, ତ ଆପଣ ନିଜକୁ ସକ୍ଷମ ବନାନ୍ତୁ। ତ ଏଇଭଳି ମ୍ୟାଟରରେ ଆମର ଅନରେବଲ୍ ଜଷ୍ଟିସ୍ ଗୋଟେ ଜଜମେଣ୍ଟ ଦେଇଛନ୍ତି, ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଛନ୍ତି, ଯେଉଁଥିପାଇଁ ଯେଉଁ ପ୍ରତ୍ୟେକ ମହିଳା ଆମର ଯେଉଁମାନେ ଅଛନ୍ତି ବା ଡିଭୋର୍ସ କ୍ଲେମ୍ କରୁଛନ୍ତି, ଡିଭୋର୍ସ ପରେ ସେମାନେ ମେଣ୍ଟେନାନ୍ସ ମଧ୍ୟ ନେଉଛନ୍ତି ବା ଆଲିମନି ନେଉଛନ୍ତି, ଆଜ୍ ଏ ଇନକମ୍ ସୋର୍ସ ଟାଇପ୍ର ମଧ୍ୟ ଏମିତି ମଧ୍ୟ ଜେନେରେଟ୍ କରିସାରିଲେଣି। କାରଣ ଏବେ ଏଇଭଳି ଡିଭୋର୍ସ ମ୍ୟାଟର ଗୋଟେ ହେଇଛି କର୍ଣ୍ଣାଟକରେ। କର୍ଣ୍ଣାଟକରେ ଜଣେ ମହିଳା ମାନେ ଛଅ ଥର ଡିଭୋର୍ସ ନେଇକି 6 ଥର ଯାକ ସେଥିରେ ମେଣ୍ଟେନାନ୍ସ କ୍ଲେମ୍ କରିକି ମେଣ୍ଟେନାନ୍ସ ମଧ୍ୟ ନେଇଛି। ତ ଏମିତି କିଛି ମ୍ୟାଟର ମଧ୍ୟ ଆପଣ ଦେଖିବାକୁ ପାଇବେ। ତ ଯଦି ଜଣେ ମହିଳା ଏମିତି ବାରମ୍ବାର ଡିଭୋର୍ସ କରିବ, ପୁଣି ଇନକମ୍ ଯେଉଁ ମାନେ ମେଣ୍ଟେନାନ୍ସ ନେବ, ପୁଣି ମେଣ୍ଟେନାନ୍ସ ନେଲା ପରେ ନେବ, ତାପରେ ପୁଣି ଆଉ ଥରେ ଡିଭୋର୍ସ ହେଇସାରିଲା ପରେ ପୁଣି ଆଉ ଥରେ ମ୍ୟାରେଜ୍ କରିବ, ପୁଣି ଆଉ ସେଥିରେ ମଧ୍ୟ ଡିଭୋର୍ସ ନେବ, ତ ଏଇଟା ଗୋଟେ ଇନକମ୍ ସୋର୍ସ ଟାଇପ୍ର ଏମାନେ ମାନେ ବର୍ତ୍ତମାନ ସୋସାଇଟିରେ ବନେଇ ସାରିଲେଣି। ଯେଉଁଥିପାଇଁ ଗୋଟେ ଅନରେବଲ୍ ଜଷ୍ଟିସ୍ ବା ଓଡ଼ିଶା ହାଇକୋର୍ଟ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଛନ୍ତି, ଯଦି ଆପଣ ୱେଲ୍ ଏଜୁକେଟେଡ୍ ଅଛନ୍ତି, ତାହେଲେ ଆପଣଙ୍କୁ କାମ କରିବା ନିହାତି ଦରକାର ଆଉ ଆପଣଙ୍କର ଯେଉଁ ରୋଜଗାରଟା ବା ଆପଣଙ୍କ ଯେଉଁ ଖର୍ଚ୍ଚଟା ନିଜେ ବହନ କରିବା ଦରକାର। ଆପଣ ନିଜେ ଇନକମ୍ କରିକି ନିଜେ ବହନ କରିବା ଦରକାର। ଯଦି ଯେଉଁ ମହିଳା ଏଇ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ଏ ଭିଡ଼ିଓରେ ମୁଁ କହି ରଖିବି ଯେ ଆପଣ ଯଦି ୱେଲ୍ ଏଜୁକେଟେଡ୍ ଅଛନ୍ତି, ତ ନିଜର ଖର୍ଚ୍ଚ ନିଜେ ଉଠାନ୍ତୁ। ଆପଣ ସ୍ୱାମୀଙ୍କ ଉପରେ ଡିପେଣ୍ଡ ନ ରୁହନ୍ତୁ ବା ଆପଣ ଘର ପରିବାର ଉପରେ ଡିପେଣ୍ଡ ନ ରୁହନ୍ତୁ। ନିଜର ଖର୍ଚ୍ଚ ନିଜେ ଉଠାନ୍ତୁ, ନିଜେ ଇନକମ୍ କରନ୍ତୁ ବା ସକ୍ଷମ ରୁହନ୍ତୁ, ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ। ତ ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ନିଶ୍ଚୟ ସେୟାର କରିଦେବେ। ଆଉ ଯଦି ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you so much.